ପିଲାମାନେ ତୁମମାନଙ୍କୁ ସ୍ୱାଗତ। ବିଦ୍ୟାଦାତ୍ରୀ ମା ଶାରଦା ସୃଷ୍ଟିର ଆଦିମନ୍ତ୍ର ଓମ୍। ଚିରବନ୍ଦନିଆ ଭାରତ ମାତା। ସମସ୍ତଙ୍କୁ ମୋର ପିଲାମାନେ ଆମେ ସାଧାରଣ ଜ୍ଞାନର ପ୍ରଥମ କାଳାଂଶରେ ଭାରତର ପ୍ରଥମ ବୃହତ୍ତମ ସମ୍ବନ୍ଧରେ ଏବେ ଆମେ ଜାଣିବା। ପିଲାମାନେ ଆମର 5 ନମ୍ବର ପର୍ଯ୍ୟନ୍ତ ପ୍ରଥମ କ୍ଲାସ ଯାଇଥିଲା। ଏବେ ଆମେ ଦ୍ୱିତୀୟ କ୍ଲାସ ଆରମ୍ଭ କରିବା। 6 ନମ୍ବର ପ୍ରଶ୍ନ, ଭାରତର ସୁପ୍ରିମକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି। ଏହାର ଉତ୍ତର ହେଉଛି H.J. କାନିଆ। H.J. କାନିଆ ସୁରଟର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜେ.କି. ସୁନ୍ଦାସ କାନିଆ ଜଣେ ସଂସ୍କୃତ ପ୍ରଫେସର ଥିଲେ। H.K. କାନିଆ ଭାରତର ପ୍ରଥମ ପ୍ରଧାନ ବିଚାରପତି ଥିଲେ 1958 ମସିହାରେ। 7 ନମ୍ବର ପ୍ରଶ୍ନ, ଭାରତ ରତ୍ନ ଲାଭ କରିଥିବା ପ୍ରଥମ ଭାରତୀୟ। ସି ରାଜଗୋପାଳାଚାରୀ। ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ ସେ ଥିଲେ ଲେଖକ, ଓକିଲ ତଥା ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ଥିଲେ। ତାଙ୍କର ଡାକନାମ ସି.ଆର୍. କୃଷ୍ଣଗିରି ରାଜଜୀ। ସେ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ଲାଭ କରିଥିଲେ। ସେ ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାରକୁ ତୀବ୍ର ବିରୋଧ କରିଥିଲେ ଏବଂ ବିଶ୍ୱ ଶାନ୍ତି ଏବଂ ନିରସ୍ତ୍ରୀକରଣର ସାର୍ଥକ ଥିଲେ। 8 ନମ୍ବର ପ୍ରଶ୍ନ, ଭାରତ ପ୍ରଥମ ICS ଅଫିସର। ଏହାର ଉତ୍ତର ହେଉଛି ସତ୍ୟେନ୍ଦ୍ରନାଥ ଟ୍ୟାଗୋର। ସତ୍ୟେନ୍ଦ୍ରନାଥ ଟ୍ୟାଗୋର ହେଉଛନ୍ତି ଭାରତୀୟ ସିଭିଲ ସର୍ଭିସରେ ଯୋଗ ଦେଇଥିବା ପ୍ରଥମ ଭାରତୀୟ। ସେ ଜଣେ ଲେଖକ, ଭାଷାବିତ୍ ଥିଲେ। 9 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଏଭରେଷ୍ଟ ଶୃଙ୍ଗ ଆରୋହୀ। ଏହାର ଉତ୍ତର ହେଉଛି ତେନଜିଂ ନୋରେଗ। ତେନଜିଂ ନୋରେଗ 1914 ମସିହା ମେ ମାସ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1986 ମସିହା ମେ ମାସ 9 ତାରିଖରେ ମୃତ୍ୟୁବରଣ କରିଥିଲେ। ସେ ନାମଗିରିଆଲ ୱାଡଙ୍ଗି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମ ମାଉଣ୍ଟ ଏଭରେଷ୍ଟ ଶିଖରରେ ପହଞ୍ଚିଥିଲେ। 10 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀ। ଏହାର ଉତ୍ତର ହେଉଛି ରାକେଶ ଶର୍ମା। ୱିଙ୍ଗ କମାଣ୍ଡର ରାକେଶ ଶର୍ମା ସେ ହେଉଛନ୍ତି ଏକମାତ୍ର ଭାରତୀୟ ନାଗରିକ ଯିଏକି ମହାକାଶରେ ଭ୍ରମଣ କରିଥିଲେ। ତାଙ୍କୁ ଅଶୋକ ଚକ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପିଲାମାନେ ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା